ନମସ୍କାର, ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମା ମାଉସୀ ଭାଇ ଭଉଣୀ ଛୋଟ ଛୋଟ ପିଲାମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗତଜନନୀ ମା ଦୁର୍ଗତିନାଶିନୀ ମା ଦୁର୍ଗା ଆଜି ବିଜୟ ଲାଭ କରିଥିଲେ, ମହିଂସାକୁ ବଦ୍ଧ କରିଥିଲେ। ସେହିପରି ଭଗବାନ ରାମଚନ୍ଦ୍ର ସତ୍ୟ ଉପରେ ଯେଉଁ ପାପ ଭାର ବଢ଼ିଥିଲା ରାବଣକୁ ବଦ୍ଧ କରି ସତ୍ୟକୁ ବିଜୟ କରିଥିଲେ, ଧର୍ମ ବିଜୟ ଲାଭ କରିଥିଲେ। ତେଣୁ ଆଜି ସେହି ବିଜୟ ଦଶମୀ ଉପଲକ୍ଷେ ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ନମସ୍କାର। ସମସ୍ତଙ୍କୁ ମା ଏବଂ ଭଗବାନ ରାମଚନ୍ଦ୍ର ଭଲରେ ଖୁସିରେ ନିରୋଗରେ ରଖନ୍ତି, ଏତିକି କାମନା। ଧନ୍ୟବାଦ। ଜୟ ସମାଜ, ଜୟ ନିଆଳି।